ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2024 March 13 ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 197 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 67 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 30 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ତୃତୀୟା ତିଥି, ଦିବା 8 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ, ଏହାପରେ ଚତୁର୍ଥୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 57 ମିନିଟ, କୁମ୍ଭଲଗ୍ନ 3:48 ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ, ସିଂହଲଗ୍ନ 5:53 ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ରାତ୍ରି 10 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ, ରାତ୍ରି 10 ଘଣ୍ଟା 37 ମିନିଟ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ, ନିଷିଦ୍ଧ ଖାଦ୍ୟ, ଆଜି ପୋଟଳ ଭୋଜନ ନିଷେଧ ଅଟେ, ଦିବା 8 ଘଣ୍ଟା 2 ମିନିଟ ଗତେ ମୂଳା ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 31 ମିନିଟ ମଧ୍ୟେ, ଦିବା 2 ଘଣ୍ଟା 5 ମିନିଟ ଗତେ 2:58 ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 69 ମିନିଟ ଗତେ, ରାତ୍ରି 9 ଘଣ୍ଟା 4 ମିନିଟ ମଧ୍ୟେ, ଏବଂ ରାତ୍ରି 1 ଘଣ୍ଟା 22 ମିନିଟ ଗତେ ଶେଷ ରାତ୍ରି 5 ଘଣ୍ଟା 22 ମିନିଟ ମଧ୍ୟେ। ଆଜିର ମହେନ୍ଦ୍ର ଯୋଗ ଅପରାହ୍ନ 5 ଘଣ୍ଟା 9 ମିନିଟ ଗତେ 5:40 ମଧ୍ୟେ, ଏବଂ ରାତ୍ରି 9 ଘଣ୍ଟା 1 ମିନିଟ ଗତେ 10:38 ମଧ୍ୟେ। ଆଜିର କାଳବେଳା ଦିବା 8 ଘଣ୍ଟା 50 ମିନିଟ ଗତେ 10:23 ମଧ୍ୟେ। ଆଜିର ବାରବେଳା ଦିବା 11 ଘଣ୍ଟା 57 ମିନିଟ ଗତେ 1:31 ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 14 ମିନିଟ ଗତେ ଶେଷ ରାତ୍ରି 3:48 ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1:30 ମଧ୍ୟରେ। ଆଜି ମେଷ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଦିବା 8 ଘଣ୍ଟା 2 ମିନିଟ ଗତେ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ 11 ସ୍ଥାନରେ ରବିଗୋଚର କରୁଛନ୍ତି ଶୁଭଫଳ ପ୍ରଦାନ କରିବେ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ, ବ୍ୟବସାୟରେ ସଫଳତା ମିଳିବ। ଏହି ଶୁଭକୁ ଘାତଚନ୍ଦ୍ର ସମସ୍ତ ଖଣ୍ଡନ କରି ଅଶୁଭ ଫଳମାନ ଦିଆ କରାଇବ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି, ସତର୍କ ରୁହନ୍ତୁ, କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ, ମାନସିକ ସ୍ତରରେ
କିମ୍ବା ଶାରୀରିକ ସ୍ତରରେ ଆଘାତ ଲାଗିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମର ବି ଶୁଭଫଳ ପ୍ରଦାନ କରିବେ। ଆପଣ ବହୁ ବଡ଼ ବଡ଼ କାମ ଚୁଟକିରେ ପୂରଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଚନ୍ଦ୍ର ଆପଣଙ୍କ ସକାଶେ ଦ୍ୱାଦଶରେ, ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ ଫଳ ମିଳିବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନକରି ଅନ୍ଧଭଳି କାର୍ଯ୍ୟ କରିବେ ଓ ନିନ୍ଦା ପାଇବେ। ଏପରି ପରିସ୍ଥିତି ଆସିବ, ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ମାସର ଶେଷାର୍ଦ୍ଧ ହେତୁ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଯେଉଁ ଶତ୍ରୁମାନେ କଳକୌଶଳ କରି ବିପଦରେ ପକାଉଥିବେ ସେମାନେ ହତୋତ୍ସାହ ହୋଇ ଭୟଙ୍କର ରୂପ ଧାରଣ କରିବେ। ତଥାପି ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ବିପଦରେ ପକାଇ ପାରିବେ ନାହିଁ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ବହୁଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ନିରାଶାରେ ପରିଣତ ହୋଇଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଶୁଭ ଫଳ ପ୍ରଦାନ କରିବେ। ଆପଣ ବହୁ କାର୍ଯ୍ୟ ହାସଲ କରିପାରନ୍ତି, ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଯଶଖ୍ୟାତି ପ୍ରଚାର ହେବ, ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ହେବ, ବରିଷ୍ଠ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ଅଷ୍ଟମ ସ୍ଥାନରେ ରବି ଓ ଘାତବାର ଭୋଗ ହେଉଥିବାରୁ ଅନ୍ୟର ଭୁଲ ସକାଶେ ଦଣ୍ଡ ଭୋଗିବେ, କଳହ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ ଫଳଦାୟୀ, କିନ୍ତୁ ଆପଣ ସତର୍କର ସହିତ କାମ କରିଲେ ସଫଳତା ମିଳିବ। ସାମାନ୍ୟ କାରଣରୁ ଅସଫଳ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଧର୍ମକାମମାନ କରି ମନକୁ ଶାନ୍ତି କରିବେ। କୌଣସି ଉତ୍ସବରେ ଯୋଗଦାନ କରି ପ୍ରଶଂସିତ ହେବେ। ରବି ସପ୍ତମ ସ୍ଥାନରେ ଗୋଚର କରୁଥିବାରୁ ହଠାତ୍ ପେଟ ରୋଗ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ ଓ ମାରକ ସ୍ଥାନ। ଚନ୍ଦ୍ର ଏପରି ଏକ ଗ୍ରହ ମୃତ୍ୟୁକୁ ମଧ୍ୟ ମାରିପାରେ। ଚନ୍ଦ୍ର ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ବହୁ ଦୁର୍ଘଟଣା ମଧ୍ୟ ଘଟାଇପାରେ, ତାହା ଶାରୀରିକ ହେଉ କିମ୍ବା ମାନସିକ ହେଉ। ନିଜକୁ ସତର୍କ ନ ରହିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ ହେବ। ଏଣୁ ମନକୁ ଶାନ୍ତ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ଦୁଃଖର ଘନଘଟା ଅନ୍ଧାର ମଧ୍ୟରେ ସୁଖର ଆଲୋକ ମିଳିବ। ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ଆପଣଙ୍କ ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ, ହସଖୁସିରେ ରହିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କ ସହିତ ହାତ ମିଳାଇ ଚାଲିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ। ପୁରାତନ ବନ୍ଧୁ ଆଗମନ କରିବେ ଓ ସ୍ୱାଦିଷ୍ଟ ଆହାର କରିବେ। ଆଜି ଉଦ୍ୟମରେ ସଫଳତା ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ
ତୃତୀୟ ସ୍ଥାନରେ ରବିଗୋଚର କରୁଛନ୍ତି, ଶୁଭଫଳ ପ୍ରଦାନ କରିବେ। ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁକ୍ଳପକ୍ଷ ହେତୁ ଶୁଭଫଳ ମିଳିବ। ପୂର୍ବରୁ ଲାଗିଥିବା ରୋଗରୁ ସାମୟିକ ଭାବରେ ମୁକ୍ତି ମିଳିବ। ମନରେ ଆଶାର ଆଲୋକ ଦେଖାଦେବ। ଆପଣ ଆଜି ଯାହାକୁ ଯାହା କହିବେ ତାହା ବେଦର ଗାର ହେବ। ପୂର୍ବରୁ କରିପାରୁନଥିବା କର୍ମକୁ ପୂରଣ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେବେ। ଘରେ ବାହାରେ ଆପଣଙ୍କ ସ୍ୱାଧୀନତା ବଜାୟ ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧ ହେତୁ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଚନ୍ଦ୍ର ଆପଣଙ୍କ ସକାଶେ ଚତୁର୍ଥରେ ଭ୍ରମଣ କରୁଛନ୍ତି। ଆପଣଙ୍କର ଦିନଟି ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ମାନସିକତା ଯୋଗୁଁ ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ ହେତୁ ଆପଣଙ୍କର ଆଜିର ଦିନଟି ଅତି ଶୁଭଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ସମ୍ମାନର ଅଧିକାରୀ ହେବେ। ଜନ୍ମରେ ରବି ଓ ଘାତ ତିଥି ଭୋଗ ହେଉଥିବାରୁ ବାହାରକୁ ଯାତ୍ରା କରିବାରେ କଷ୍ଟ ଅନୁଭବ କରିବେ। ହଠାତ୍ ରାଗ ବୃଦ୍ଧି ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି। ହଠାତ୍ ଅର୍ଥପ୍ରାପ୍ତି ହୋଇପାରେ ନପାରେ ମଧ୍ୟ। ଏହି ସମୟରେ ବହୁ ଧାର କରଜ କରିବେ। ପୂର୍ବରୁ ଧାର ଦେଇଥିବା ଅର୍ଥ କିଛି ମିଳିବାର ଆଶା ରହିବ। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁକ୍ଳପକ୍ଷ ହେତୁ ଶୁଭଫଳ ମିଳିବ। ବନ୍ଧୁମାନଙ୍କ ଠାରୁ ବିଳମ୍ବରେ ହେଉ ପଛେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା କେତେକାଂଶରେ ସଫଳ ହେବେ।